ଦିନ କେଇଟା ପରେ ବିଶ୍ୱ ନିୟନ୍ତାଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା, ଆଉ ଏଥିପାଇଁ ସମସ୍ତ ସେବାୟତମାନେ ଲାଗିପଡ଼ିଛନ୍ତି ମହାପ୍ରଭୁଙ୍କ ସେବାରେ। ତେବେ ଏଥିରୁ ବାଦ ପଡ଼ିନାହାନ୍ତି କଟକ ଜିଲ୍ଲା ତିଗିରିଆ ବ୍ଲକ ନୂଆପାଟଣା ହସ୍ତତନ୍ତର ଗ୍ରାମର ବୁଣାକାରମାନେ। ଏହି ବୁଣାକାରମାନେ ଲାଗିପଡ଼ିଛନ୍ତି ମହାପ୍ରଭୁଙ୍କ ଅତିପ୍ରିୟ ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ ନିର୍ମାଣରେ। ଆସନ୍ତୁ ଜାଣିବା କିଭଳି ଭାବରେ ବୁଣାକାରମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି ଏହି ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ ନିର୍ମାଣରେ। ପାଖେଇ ଆସୁଛି ଘୋଷଯାତ୍ରା, ଚଳଚଞ୍ଚଳ ଓଡ଼ିଶା। ପ୍ରଭୁଙ୍କ ସେବାରେ ଲାଗି ପଡ଼ିଛନ୍ତି ସେବାୟତ। ଜଗତର ନାଥ ଶ୍ରୀଜଗନ୍ନାଥଙ୍କ ଶ୍ରୀଅଙ୍ଗ ଲାଗି ପ୍ରସ୍ତୁତ ହେଉଛି ଗୀତଗୋବିନ୍ଦ ଖଣ୍ଡୁଆପାଟ। ପାରମ୍ପରିକ ଭାବେ କଟକ ଜିଲ୍ଲା ତିଗିରିଆ ବ୍ଲକର ନୂଆପାଟଣା ଗାଁରେ ନିଷ୍ଠାର ସହ ଖଣ୍ଡୁଆପାଟ ପ୍ରସ୍ତୁତ କରୁଛନ୍ତି ବୁଣାକାର ପରିବାର। ମହାପ୍ରଭୁଙ୍କ ଅତି ପ୍ରିୟ ଖଣ୍ଡୁଆପାଟ ତିଆରି ପାଇଁ ବୁଣାକାର ଭାବବିହଳ। କାହିଁ କେଉଁ କାଳରୁ ପୁରୁଷାନୁକ୍ରମେ ଠାକୁରଙ୍କୁ ଯୋଗାଇ ଆସୁଛନ୍ତି ଗୀତଗୋବିନ୍ଦ ଖଣ୍ଡୁଆପାଟ। ନୂଆପାଟଣା ଅଞ୍ଚଳର ପ୍ରାୟ 20ରୁ ଉର୍ଦ୍ଧ ପରିବାର ଶୁଦ୍ଧପୂତ ଭାବେ ରହି ହବିଷାନ୍ନ ଖାଇ ତିଆରି କରିଥାନ୍ତି ଏହି ପାଟବସ୍ତ୍ର। ମନରେ ଆୟ ଅପେକ୍ଷା ଠାକୁରଙ୍କ ପ୍ରତି ଥାଏ ଅଧିକ ଅନୁରକ୍ତି। 1977 ମସିହାରୁ ମହାପ୍ରଭୁଙ୍କ ଘୋଷଯାତ୍ରାରେ ବ୍ୟବହୃତ ପିନ୍ଧାବସ୍ତ୍ର ଗୀତଗୋବିନ୍ଦ ଖଣ୍ଡୁଆପାଟ ଯୋଗାଇ ଆସୁଛନ୍ତି ଏଠାକାର କାରିଗର। ଗୀତଗୋବିନ୍ଦ ଖଣ୍ଡୁଆପାଟ ଆମର ହେଉଛି ପରମ୍ପରା, ବୁଣି ଆସୁଛନ୍ତି ବାପଦେବା ଅମଳରୁ ବି ସେମାନେ ବୁଣୁଥିଲେ, ତାଙ୍କଠୁ ଦେଖିକି ବି ଆମେ ବୁଣୁଛୁ, ଆମକୁ ପିଲାପିଲି ବି ଆମଠୁ ଦେଖିକି ସିଏ ବି ଗଲେଣି। ଆମର ପରମ୍ପରା ସଦାବେଳେ ହେମିତି ଲାଗିଛି, ଗୀତଗୋବିନ୍ଦ ମାନେ ବୁଣିକି ଠାକୁରଙ୍କୁ ଯୋଗାଉଛୁ, ଠାକୁର ପିନ୍ଧିକି ରଥ ଉପରେ ଯେତେବେଳେ ଯାଉଛନ୍ତି ବସିକି ବହୁତ ଆନନ୍ଦ ଆମକୁ ଲାଗୁଛି। ଯାହା ହେଉ, ଆମେ ଭଗବାନ ଆମକୁ ଏତିକି ଦେଇଛନ୍ତି ଯେ ଯାହାଦ୍ୱାରା କି ତାଙ୍କ ବସ୍ତ୍ର ଆମେ ବୁଣିକି ତାଙ୍କୁ ଯୋଗାଇ ପାରୁଛୁ। ଆଗରୁ ସେ କରୁଥିଲେ, ମୁଁ ଆସିଲା କାଳ ଦେଖିକି କରୁଛି, ପିଲାମାନେ ବି କରିବେ। ଜଗନ୍ନାଥ ଯେତେବେଳେ ଖଣ୍ଡପାଟ ପିନ୍ଧିକି ରଥରେ ବସିକି ମାଉସୀ ମାଆରଙ୍କୁ ଯାଉଛନ୍ତି, ଦେଖିଲେ ଆଖିରୁ ଲୁହ ଧରି ପଡ଼ୁଛି। କିଏ ଚାହୁଁଛି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିପାରୁନି? ଆମେ ଦେଖୁଛୁ ଯେ ଆମ ଲୁଗା ପିନ୍ଧିକି ମହାପ୍ରଭୁ ଖଣ୍ଡପାଟ ମାଉସୀ ମାଆରକୁ ଯାଉଛନ୍ତି, ଦେଖିଲେ କେତେ ଆନନ୍ଦ ଲାଗୁଛି। ଏମିତି ଯୁଗ ଯୁଗ ପାଇଁ ଖଣ୍ଡୁଆପାଟ ଯାଉଥାଉ, ଆମେ ଏମିତି ବୁଣିକି ଦେଉଥାଉ, ମହାପ୍ରଭୁ ଏମିତି ପିନ୍ଧିକି ରଥରେ ବସିଥାନ୍ତୁ। ଶ୍ରୀଜଗନ୍ନାଥଙ୍କ ଅତି ପ୍ରିୟ ସଙ୍ଗୀତ ଜୟଦେବଙ୍କ ରଚିତ ଗୀତଗୋବିନ୍ଦ କାବ୍ୟର ପ୍ରଥମ ସ୍ୱର୍ଗ ପଦାବଳୀ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ଏବଂ ଦ୍ୱିତୀୟ ସ୍ୱର୍ଗର ପଦାବଳୀ କଂସାରୀ ରପି ସଂସାର ପଦକୁ ବାନ୍ଧକଳା ମାଧ୍ୟମରେ ଲେଖି ପ୍ରଭୁଙ୍କ ଉଦ୍ଦେଶ୍ୟରେ ତିଆରି ହୁଏ ରଙ୍ଗୀନ ଖଣ୍ଡୁଆପାଟ। ଏହି ଗୀତଗୋବିନ୍ଦ ପାଟ ନ ପିନ୍ଧିଲେ ଚକାନୟନକୁ ନିଦ ଆସେ ନାହିଁ। ଖଣ୍ଡୁଆପାଟ ଏମିତି ଆମର ପିଲାଦିନୁ ବାପା ଦେବା ସବୁ କରି ଆଣୁଥିଲେ, ତାଙ୍କଠୁ ଦେଖିକି ମୁଁ କଲି, ମୋ ଦେଖିକି ଆମ ପିଲାମାନେ କଲେ, ଆଉ ଖଣ୍ଡୁଆପାଟ ଏମିତି ବୁଣିକି ଠାକୁରଙ୍କୁ ଯୋଗାଉଛି, ବହୁତ ଖୁସି ଲାଗୁଛି। ମହାପ୍ରଭୁଙ୍କୁ ତାଙ୍କ ଲୁଗ ବୁଣିବାକୁ ବହୁତ ଖୁସି ଲାଗୁଛି। ମୋତେ ହେଲାଣି 93 ବର୍ଷ, ଆଜ୍ଞା ମୁଁ ବିନା ଚଷମାରେ ଠାକୁରଙ୍କ କାମ ଏମିତି କରୁଛି, ମୋତେ ଆଜି ବର୍ଷ ଭଗବାନ ସାହସ ଦେଇଛନ୍ତି। ପିଲାଦିନୁ ଆମେ ଦେଖି ଆସୁଛୁ ଯେ ଆମ ବାପା ଭାଇ ଭାଉଜ ସମସ୍ତେ ଲାଗିକି କରନ୍ତି, ମୋ ମାଆ ବି ଥିଲେ ସିଏ ବି କରୁଥିଲେ, ସେ କାମ ସବୁବେଳେ ଲାଗିଥାଏ। ଜଗନ୍ନାଥଙ୍କର ଖଣ୍ଡୁଆପାଟ ଅଙ୍ଗବସ୍ତ୍ର ତିଆରି କରିକି ଆମେ ଜଗନ୍ନାଥଙ୍କୁ ଦେଉ, ଆଉ ତ ବହୁତ ଆନନ୍ଦର କଥା, ଆଉ ବହୁତ ଖୁସି ଲାଗେ ଆମକୁ ଏରା କରିକି। ଘୋଷଯାତ୍ରା ପାଇଁ ଶ୍ରୀଜଗନ୍ନାଥଙ୍କର ଛତିଶା ନିଯୋଗ ଏବେ ବ୍ୟସ୍ତ, ଏପଟେ ପାଟ ବସନ ତିଆରିକୁ ନେଇ ଉତ୍ସାହିତ ନୂଆପାଟଣାର ବୁଣାକାର। ତିଗିରିଆର ନୂଆପାଟଣାରୁ ଶ୍ରୀକ୍ଷେତ୍ରକୁ ଯାଉଛି ଗୀତଗୋବିନ୍ଦ ଖଣ୍ଡୁଆପାଟ, ଆଉ ଏଇ ଖଣ୍ଡୁଆପାଟ ନିର୍ମାଣ କରୁଛନ୍ତି ନୂଆପାଟଣାର ବୁଣାକାରମାନେ। ତାଙ୍କରି ହାତରେ ନିର୍ମିତ ଅଙ୍ଗବସ୍ତ୍ର ପିନ୍ଧିବେ ମହାପ୍ରଭୁ ବା ବିଶ୍ୱ ନିୟନ୍ତା, ବିଶ୍ୱର ବଡ଼ ଠାକୁର ଶ୍ରୀଜଗନ୍ନାଥ। ସେଥିପାଇଁ ଏହି ବୁଣାକାରମାନେ ବେଶ ଉତ୍ସାହିତ ରହିଛନ୍ତି। ଆଠଗଡ଼ରୁ ସନ୍ତୋଷ ବାରିକ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।